कोना जुद्धले हारिगले सुशांत सार आमे सारको कथा कि जेक राज्य स्तरहरू आदर्श शिक्षक र पाई पाँदै तपाईँ सही सुशान्त मल्लिक सार जी अहिले से गत किदिनोन प्राणत्याग गरिब केन्द्रापडा जिला प्रशासन पहचि पारानि कम्बा बिओु आरम्भक विडिओ सम एमती गोटे दुख ए परितापर विषय पालटु जस्तो किक्षक मैले बोझ उप लडित लो भिडा दिन्छ शिक्षक मुख ड्यूटी ड्युटी पकाउँछ तेबे तर रक्षणा बेक्षणा एउटा मिच्छु सरकारको सहायता सीधा सिधासल चित्र देखिएको तेबेरे अछु त्यही गाँडे जो सुकांत सुशान्त मल्लिक जे अनि तारसहे सिधासल अचु किभरि भाव देखुन्छ स्थिति कन रहि वास्तव स्थिति कन रहेछ यदि से राज्य सरकारको ठु पुरस्कार से आदर्श शिक्षक परिवार आज भागिपडि त वृद्धा माभ दयनी अवस्था अनि त विधवा पत्नी सिए भाँगि परिचि तर जे झिउ अनि सिद्ध जन छी प्लस टु छी सिए बा वियगले सिए भाँगि पडिन्छ तपाईँ एमति अनेक समस्या देख्दाखुन्छ लोक तेह्र से जो कोरोना समयले जो मैले प्राण हराना जोद्धार सम्मानित हवार जो व्यवस्था रहिले सरकार ज प्रशासन रहेछ जिल्लापा केन्द्रापडा जिल्लापा अमृत ऋतुराज सिन्त भुली ते आदर्श शिक्षक भेटिना तेह्र निश्चिन्त परिताप विषय पार्टी छ तपाईँ आम सहित झिउँ सारिउ जोडीहेन्ट आलोचना क्याो बापा जो कोरोना जोद्धा बापा चाहिग अभियोग आस्तव चित्त प्रत्येक शिक्षक ମୋ ବାପା ବି ଜଣେ ଶିକ୍ଷକ ପ୍ରତିଦିନ ସେ ତାଙ୍କ ନିଜ ଡ୍ୟୁଟିରେ ଘରୁ ଦିନ ଦଶଟା ବେଳେ ବାହାରିଯାଇ ଅପରାହ୍ନ ଚାରିଟା ବେଳେ ଆସି ପହଞ୍ଚନ୍ତି ପ୍ରତି ମୁହୂର୍ତ୍ତରେ ମୋ ବାପାଙ୍କୁ ପ୍ରତ୍ୟେକ ଜାଗାକୁ ଯେକୌଣସି ଭାବରେ ବି ଡ୍ୟୁଟି ପକାଇଲେ ମୋ ବାପା ଆମ ଆମ ବିନା ଅନୁମତିରେ ଆମକୁ ନ ଜଣେଇ ନିଜ କାମରେ ବାହାରିଯାଆନ୍ତି ତା ସହିତ ମଧ୍ୟ ପୂର୍ବଥର ଯେଉଁ କରୋନା ଗଲା ସେଇଥିରେ ମଧ୍ୟ ମୋ ବାପାଙ୍କୁ ଡ୍ୟୁଟିରେ ପକାଯାଇଥିଲା ଏହା ଆମ ବିନା ଅନୁମତିରେ সেই ডুটিৰে বাপা মানসিক আঘাত পাই তা সৈতে কৰনাৰ যিতীয় লহৰীৰে বাপা ডুউটি পকাগ বিডিঅ' কলেক্টৰ জিলাপাল পাখে কাকুতি মিনতী হৈ দয়াকি মতে বাহাৰ কৰি দিয়া কাৰণ পূৰ্ব থৰ মোৰ যেপৰি মানসিক অৱস্থা বগিচি এথৰ এয়া চাহ নাই এতিসহিত ତା ସହିତ ଯେଉଁ ସ୍କୁଲରେ ଥିଲେ ସେଠି ଆଉ କୌଣସି ପ୍ରକାର ଶିକ୍ଷକ ନାହାନ୍ତି ତାପରେ ମଧ୍ୟ ସେହି ସମୟରେ ସ୍କୁଲର ଛୋଟ ପିଲାମାନଙ୍କର ୟୁଟ୍ୟୁବ୍ କ୍ଲାସ୍ ମଧ୍ୟ ଆରମ୍ଭ ହୋଇସାରିଥିଲା ଏତେ ସବୁ ମାନସିକ ଆଘାତରେ ବି ମୋ ବାପାଙ୍କୁ ନେଇ କରୋନା ଡ୍ୟୁଟିରେ ପକାଯାଇଛି ମୋ ବାପା ଅର୍ଥ ଅଭାବରେ ମରିଛନ୍ତି ମୋ ବାପାଙ୍କୁ କଲେକ୍ଟର ମାରିଛି ବି ଡିଓ ମାରିଛି ଜିଲ୍ଲାପାଳ ମାରିଛି ମୋ ବାପା ମରିନାହାନ୍ତି ବାଧ୍ୟ ବାଧ୍ୟକତାରେ ମୋ ବାପାଙ୍କୁ ମରାଯାଇଛି ବାପାର କେବେ ବି ମରିବାକୁ ଇଚ୍ଛା ନଥିଲା ସେମାନେ ବାପା ବହୁତ କାହା ସଙ୍ଗୀନ ଅଭିଯୋଗ ଜିଲ୍ଲାପାଳ ଏବଂ କାରଣ ଅର୍ଥ ଅଭାବରୁ ବାପାଙ୍କର ଆଠ ମାସ ହେଲା ସ୍କୁଲର କୌଣସି ପ୍ରକାର ଦରମାସନି ଆମେ ଅର୍ଥ ଆଣିବୁ କେଉଁଠୁ ବାପାଙ୍କର ଚିକିତ୍ସା କରିବୁ କେମିତି ସେହି ଅଭାବରୁ ପ୍ରତ୍ୟେକ ଲୋକ କ'ଣ ଦେଇପାରିବେ କି ଆମକୁ ଅର୍ଥ କେହି କୌଣସି ଲୋକ ସାହାଯ୍ୟ କରିପାରିବେନି ଆଉ ଆଣିବୁ ତ କେଉଁ ଲୋକଙ୍କ ପାଖରୁ ଆମେ ମାଗିକି ଆଣିବୁ ବହୁତ ଲୋକଙ୍କ ପାଖରୁ ଆଣିଛୁ କିନ୍ତୁ କେହି ଦେଲେନି ଆଉ ଚିକିତ୍ସା କରିବୁ କେମିତି ଅର୍ଥ ନାହିଁ ଚିକିତ୍ସା କରିବୁ କି ଆମର ଅର୍ଥ ଅଭାବରେ ମୋ ବାପା ମରିଛନ୍ତି ଏଥିପାଇଁ କଲେକ୍ଟର ବି ଡିଓ ଜିଲ୍ଲାପାଳ ଦାୟୀ ତ ଆପଣ ଶୁଣିପାରୁଛନ୍ତି ତ ଜିଲ୍ଲାପାଳ ଅମୃତ ସ୍ୱରାଜ ଝିଅଟି କିଭଳି ଭାବେ ସିଧାସଳଖ ଆପଣଙ୍କୁ ନିର୍ଦ୍ଦେଶକ ଆଙ୍ଗୁଳି ନିର୍ଦ୍ଦେଶ କରୁଛି କାରଣ ତାଙ୍କ ବାପା ଯିଏ ଥିଲେ ସୁଶାନ୍ତ ସାର୍ ସିଏ ଥିଲେ ଆଠ ମାସର ଦରମା ମିଳୁନଥିଲା କ'ଣ ପାଇଁ ଆପଣ ଦରମା ଦେଇନଥିଲେ ভিডিও জানি পুচন তো কেন্দ্রাপড়া ভিডিও কিভাবে ভাবে এ দয়নীয় চিত্র গোটে গোটে ঝিও কিভাবে ভাবে তাপাকে যেত হরাই বসু কিভাবে সে তার দুঃখর কাহিনী গপুচি তবে সেই কাহিনী যদি আপনার সিধাস হৃদয়গম হে বুঝিপাথে জনে বাপা বাপা ছেউন্ড ছুয়া কিভাবে ভাবে কই থাকে তবে তা আমার সহ যড় কম মানুষ কমিটি কোণাল

ମୋ ପିଲା କେମିତି ରହିବେ ଦୁନିଆରେ କେମିତି ବଞ୍ଚିବେ ଆମ ପରିବାର ମୋ ବୁଅ କେମିତି କ'ଣ ପିଲାଙ୍କୁ ବଞ୍ଚେଇଲେ ଆମେ ତ ବୁଢ଼ୀ ହେଇଗଲୁ ବୁଢା ବୁଢ଼ୀ ଆମର ତାକୁ ଅର୍ଥବ୍ୟ ହୀନ ହେଇଗଲା କେମିତି ମୋ ପିଲା ରହିବେ ବଞ୍ଚିବେ ଦୁନିଆଟାରେ ଏଠାକୁ କିଏ ହସ ଧନ ଦେବ ଫେରେ ସେ ସୁଶାନ୍ତ ସାର୍ଙ୍କ ମୃତ୍ୟୁକୁ ଅଠର ଦିନ ବିତିଯାଇଛି ତେବେ ବାସ୍ତବ ଚିତ୍ର କ'ଣ ରହିଛି ତାଙ୍କ ପରିବାର ସହ ଆମେ ପହଞ୍ଚିଥିଲୁ ଏବଂ ତାଙ୍କ ସମସ୍ୟା ମଧ୍ୟ ବୁଝୁଥିଲୁ ତେବେ ବାସ୍ତବ ଚିତ୍ର ଥିଲା ଏହା ଯେ ସୁକାନ୍ତ ସାର୍ ସୁଶାନ୍ତ ସାର୍ଙ୍କୁ ଆଠ ମାସ ଧରି ଦରମା ଦିଆଯାଇନଥିଲା ତାଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ ତାଙ୍କୁ ସିଧାସଳଖ ଜିଲ୍ଲାପାଳ ଏବଂ ବି ଡିଓ ତାଙ୍କୁ ସିଧାସଳଖ ଦେଉଥିଲେ ଡିୟୁଟି ତେବେ ସିଏ ପ୍ରଥମ ଯେତେବେଳେ ପ୍ରଥମ ଲହରରେ ମଧ୍ୟ ଆଫେକ୍ଟେଡ଼୍ ଥିଲେ ତେବେ ତାଙ୍କ ଶରୀର ମଧ୍ୟ ଅସୁସ୍ଥ ଥିଲା ତେବେ କ'ଣ ପାଇଁ ତାଙ୍କୁ ଦେଉଥିଲେ ବାରମ୍ବାର ଡିଉଟି କ'ଣ ପାଇଁ ଆପଣଙ୍କ ବାପାଙ୍କ ଦରମା ମିଳୁନଥିଲା କ'ଣ ପାଇଁ স্যার সেটা মুপরিবিনি বাপা প্রতদিন তাহলে কথা হবার নিজে ফোন শুনেছি বাপা যেত মনা কলে কি ডিউটি যাবি কারণ করোনার তৃতীয় লহরের মো আফেক্টেড হয়েছি না মো আফেক্টেড হবার তিন হয়ে যিনি বাপা এ কেপরে মধ্যে সে বাপাকে ওলটাই করে ধমক দিয়েছেন তুমি যদি ডিউটি নকর তাহলে আমি তুমি সসপেন্ড করে দেবু যদিবি মো বাপা সসপেন্ড হালবে কমিটি মোর তো ভাই নাই মাটি মা হাউসওয়াইফ ছোট ছুঁ দিইটা আমি ঝিও পিলা কম করে ବାପା ତାଙ୍କ ଜୀବନ ବିକାଳେ ଯାଇକି ଡ୍ୟୁଟି କରିଛନ୍ତି କିନ୍ତୁ ତା ପ୍ରତିଫଳ ବଦଳରେ କ'ଣ ହେଇଛି ମୋ ବାପା କ'ଣ ଆମକୁ ଫେରି ପାଇଛନ୍ତି କି ସିଏ ହିଁ ମାରିଛନ୍ତି ମୋ ବାପାଙ୍କୁ ମୋ ବାପା କେବେ ବି ଯାଇନଥିଲେ ମୁଁ ଦାବି କରିବାକୁ ଚାହୁଁଛି କି ମୋ ବାପାଙ୍କୁ କରୋନା ଯୋଦ୍ଧା ବୋଲି ସମ୍ବର୍ଦ୍ଧନ କରାଯାଉ ମୋ ବାପାଙ୍କ ଚାକିରି ମୋ ମାଆଙ୍କୁ ଦିଆଯାଉ ଏହା କରିବା ସତ୍ତ୍ୱେ ଯଦି ବି ଜିଲ୍ଲାପାଳ ପ୍ରଶାସନ କରିଦେଲା ତ ଠିକ୍ ଅଛି ଯଦି ନକଲା କଲେକ୍ଟର ଅଫିସ୍ ମୁଁ ଘେରାଉ କରିବି তো আপনার শুনেলে এই যে ছোট ঝিওটি কিভাবে ভাবে তাপাঙ্ক বিয়োগের কিভাবে ভাঙি পড়ছে এবং পরিবার বোঝ যেত উঠুচি কথা উঠুছি সেই পরিপ্রেক্ষিতে তাঁর ভাই না সে সিধা সাল কথা উঠেছেন এবং আঙ্গু নির্দেশ করছেন জেলাপাল কেন্দ্রাপাড়া অমৃত ঋতুরা তবে নিশ্চিতভাবে কোবা জেলাপাল বুঝিপার্থে এ ছোট পিলাটির

आमी स्वामी गला पर पिला माने कि के हेबे मु कि देबी म घर त केही आसले केही टिक देखा कले केही टे पचारले सुशान्त दिाहोला ड्युटी करोना ड्युटी सोना ड्युटी कुले कन् कले केही दिन खोजिआस

অভিযোগ আনুন তে যদি নিশ্চিতভাৱে কয় আঠ মাছৰ দৰমা ক'ৰপৰাই তাৰ বন্দি বৰ্তমান সুদ্ধ যদি কয় তাৰ মৃত্যুকু অঠৰ বৰ্ষ বিতি যায় তাৰ অঠৰ মাছ অঠৰ দিন বিতি যায় ক্ষমা কৰিব অঠৰ দিন বি যায় তাৰপিছত এযাবত কণ পাই প্ৰশাসন স্তৰৰে কোনো অধিকাৰী হুতু বিও হুন্তু ডি অ' হুন্তু কি জিলাপাল হুন্তু বিড হুন্তু

ଏ ଚିତ୍ରକୁ ଭାଷା ନାହିଁ ଏ ଭାଷାକୁ ପ୍ରକାଶ କରିବା ପାଇଁ ଆଜି କେତେ ଉଦାସୀନ ଇଏ ସରକାର କେତେ ଉଦାସୀନ ଶିକ୍ଷକଙ୍କୁ ଡ୍ୟୁଟି ଆଲର୍ଟ କରୁଛ ଏ ବାବଦରେ କୌଣସି ପ୍ରଶିକ୍ଷଣ ଦେଇଛ ତ ଶିକ୍ଷକର ଶିକ୍ଷକତା ଛାଡ଼ିକି ସେ କରୋନା ଡ୍ୟୁଟିରେ ଆଲର୍ଟ ହେବ ନଗଲେ ଧମକ ଆସିବ ତୁମ ଦରମା ବନ୍ଦ ହେବ ତୁମକୁ ସସ୍ପେଣ୍ଡ କରିଦିଆଯିବ ଏହା ସତ୍ତ୍ୱେ ଶିକ୍ଷକ ନିରୀହ ଶିକ୍ଷକ ନିରୀହ ଯିଏ ନିରୀହ ଶିକ୍ଷକ ସେ ବାଧ୍ୟ ହୋଇକି ଡ୍ୟୁଟି କରୁଛି ଡିଉଟିରୁ କୁଆଡ଼େ ଗଲା ଯେଉଁ ବିଡ଼ିଓ ମହୋଦୟ ତାଙ୍କୁ ଜଗନ୍ନାଥ ବିଦ୍ୟାପୀଠରେ ଡିଉଟିରେ ଆଲର୍ଟ କରିଥିଲେ ଅଠର ଦିନ ଭିତରେ ବିଡ଼ିଓ ଖୋଜି ନାହାନ୍ତି ସେ ଡ୍ୟୁଟିରେ ଅଛନ୍ତି ଅଥବା ନିଖୋଜ ଅଛନ୍ତି ସେ ବାବଦରେ ବିଡ଼ିଓ ମହୋଦୟ ନା ଜିଲ୍ଲା ପ୍ରଶାସନକୁ ଜଣେଇଛନ୍ତି ନା ଆମର ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ଜଣେଇଛନ୍ତି ନା ଡିଓ ମହୋଦୟକୁ ଜଣେଇଛନ୍ତି ବା ତାଙ୍କ ପରିବାରକୁ ଜଣେଇଛନ୍ତି ଆମେ ଓଲଟି ବିଓଙ୍କୁ ଯଦି ପଚାରୁଛୁ ଯେ କି ସାର୍ ସୁଶାନ୍ତ ମଲ୍ଲିକର ଖବର କ'ଣ ନା ତାଙ୍କ କଥା ବୁଝିବା କିଏ ବୁଝିବା ବୁଝିବାରେ ଅଠର ଦିନ ଗଲାଣି ତାଙ୍କ ପାଖକୁ ମେଲ୍ ମୁଁ କରିଛି ତାଙ୍କ ହ୍ୱାଟ୍ସଅପ୍କୁ ସମସ୍ତ ତଥ୍ୟ ଦେଇଛି ସାକ୍ଷାତ କରିଛି ଟେଲିଫୋନ୍ ମଧ୍ୟ କରିଛି ଏହାପରେ ବିଡ଼ିଓଙ୍କ ଠାରୁ କେବଳ ଉତ୍ତର ମିଳେ କିଛି ଗୋଟେ କରିବା କରିବା ଅଠର ଦିନ ଗଲା ଏପରିକି ରେଡ଼୍କ୍ରସ୍ ସାହାଯ୍ୟ ତାଙ୍କ ଶୁଧିକ୍ରିୟା ପୂର୍ବରୁ ଦେଇଥିଲେ ତାଙ୍କ ଛୁଆମାନେ ରେଡ଼କ୍ରସ୍ ପଇସାରେ ଶୁଧିକି ଟିଏ ହୋଇଥାନ୍ତେ ତା ବି ଏ ବିଡ଼ିଓ ମଧ୍ୟ ନିର୍ଦ୍ଦୟ ଏମାନେ ଏତେ ନିର୍ଦ୍ଦୟ ତାଙ୍କୁ ଶୁଧି କରିବା ପାଇଁ ମଧ୍ୟ ସୁଯୋଗ ଦେଲେନି আপোনাৰ শুণুবিলাকে কিভলভাৱে প্ৰত্ৰিয়া ৰং পৰিবাৰৰ যদি কয়শান্ত ছাৰ যিয়ে ঠেং ঘৰৰ পৰি প্ৰত্ৰিয়া ওলাইছিল তনী প্ৰিয়া ক'ৰ ওলাই তৃদ্ধা মা ক'ৰ ছিল তাৰ যি ঝিয়ে তৰ কণ প্ৰত্ৰিয়া তুমি অলপ পক্ষে কয় গ্ৰামবাসীৰ কণ প্ৰত্ৰিয়া থাকে তে যদি কয় সুশান্ত ছাৰ যেতিয়া বিয়টিলা তাৰ মৃত্যু ভৰণ কলে কোভিডেৰে তে নিশ্চিতভাৱে কয় চৰকাৰৰ যি গাইডলাইন ৰ তৎকালীন শুদ্ধিকৰমপৰাই যি সহায়ত ৰছি যি যোগাই দ্বাৰ অঁ সেইপ্ৰতিও বি্লক শিক্ষা অধিকাৰী भुली गेले जिल्हापाळ भुली गेले अनपक्षर कहवाल राज्यस्तरू पाहिले अवार्ड पाले आदर्श शिक्षक से अवार्ड कुआड गला তে এতিপ্ৰতি নিশ্চিতভাৱে কেন্দ্ৰপডা জিলাপাল যত্নবান আৱশ্যক অঁ তাৰপিছত স্থানীয় বিধায়ক মাজ যত্নবান হবাৰ আৱশ্যকতা আহিছে কিভাৱে তাৰ কিন্তু সাধাৰণ পৰিৱেশ কিভাৱে প্ৰতিপ্ৰসণ হৈ পাৰিব বিধৱা পত্নী কিভাৱে থৈথান হৈ পাৰিব পিলা কি পাঠ পঢ়ি পাৰিব এনেই এই গাঁৱৰ সাধাৰণ জনতা উঠাই প্ৰশ্ন তে সময় কয় এই সুশান্ত ছাৰ পৰিবাৰক কেবিব সহায় কেন্দ্ৰপডাৰ প্ৰভাত লেঙাং কামেৰা পৰচন উমেশ মহাৰণা অৰ্গছ নিউজ